ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ ନାଇଁ? ବହୁତ ଭଲ ପାଏ। ଛାତି ଚିରି ଯଦି ଦେଖେଇ ହୁଅନ୍ତା ମୁଁ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନ ରାଣୀ କେବଳ ତୁ ଶିଶୁ ରଜନୀଗନ୍ଧା, କେବଳ ତୁ ଏଇ ରଜନୀଗନ୍ଧା। Please, what the Jesus is okay, please. 저이모! ସେ ସମୟ ଆସିଲେ 그래서 저번에 때문에 왔어요. ମତେ ତ ଘରକୁ ବୋହୂ କରି ନେଇପାରିବୁ। 내 집으로 저리가라. 내 상대 너도 뭐 하고 뭐 거리네. 어떤 뭐 하고 뭐 거리나 봐이. 너만이 거라는지. 성가센. 그런데 ଏଇ ଏ ମଣିଆ ତୁ ସତ କହୁଛୁ? ତୁ ସତ କହୁଛୁ? ତୁ ମୋ ପାଇଁ ସୁନିଶ୍ଚିତ ନେଇଛୁ? ସାଙ୍ଗେ ସାଙ୍ଗେ ପିଠା ତୋ ଘରକୁ ବୋହୂ କଲେ ପିଠା ମତେ ପିଠା 어려 머리야! ମୁଁ ସେଇ ରଜନୀଗନ୍ଧା। ଆଉ ତୁ ଏଇ ମଣିଆର ବାପା ନା? ମୁଁ ସେଇ ରାଜଧାନୀର ରଜନୀଗନ୍ଧା। পলাশ ফুল খালি নহে, মৌরা ফুল, বাসি ফুল। এ মরিয়া এই কথাটা তো গুণাবন্ত পুଅକୁ ପଚାରୁନୁ। କୌଣସି ପରିସ୍ଥିତିରେ ତୋ ପାଦକୁ ମୁଠୁ ପଡ଼ିବାକୁ ଦେବିନି। ଚାଲ ମୋ ସାଙ୍ଗରେ ଘରକୁ ଯା। ତମେ ମତେ କିଛି କହୁଛ? ଏବେ ପଚାରୁଛି ପରା। ତମେ ମତେ କିଛି କହୁଛ? ତତେ କହୁଛି ତତେ ଘରକୁ ଯା। ଆରେ କଣ କହୁଛ କିଛି ଶୁଣିନି କହିଲା। କିଛି କହିବିନି ତତେ। ମୋ ସାଙ୍ଗରେ ଭଲରେ ନ ଗଲେ ତତେ ମାରି ଗଛ ନେଇଯିବି। ମାରି ନେଇଯିବି ତତେ। ତୁ ଶୁଣ ମୋ ସହିତ ମାରିବ କିଏ? ମୁଁ ତା ବାବା। ମୁଁ ତାକୁ ଆଦର କରିବି। ମୁଁ ତାକୁ ଶାସନ କରିବି। କିଏ କହିଲା ତୁ ତା ବାପା? କିଏ କହୁଛୁ ତୁ ମଣିଷ? ଆରେ ତୁ ତ ଗୋଟାଏ ପଶୁ ସାଙ୍ଗରେ ସମାନ। ଚିହ୍ନିଛୁ ମୁଁ କିଏ? ଜାଣିଛୁ ମୁଁ କଣ କରିପାରେ? ତୋ ସହିତ ତୋ ବିଷୟକୁ ମୁଁ 1000 ଫୁଟ ମାଟି ତଳେ ପୋତି ଦେବି। ବିଷ ଅଛି। ତୁ ନାରୀ ଉପରେ ଗୋଟେ ବାଘୁଣୀ
Sto sotto sul rotto qui, se non ti metto, lo spalto adesso. 말하지 뭐냐? 이거는 서들에 듣고 아무 이거는 서들에 또 울었으러 잡마 저디 얘 너는 서들에 너 울었으러 잡마 나래 너희 못벌에 자가로 내 수동 깨우는 성들이 빨리 떡상해도 벗어내자매 내 빨리 내 상태를 상해내지. 내 머리 나이 내가 너는 경찰이 보내고 최민호 내가 너는 가도 보내주고 어성모 받아라. 뭐 버스거디 마시아니고. 자기서 뭐 그때 바을 거라 걔네 냈다야. 에 시탕. 웃다 먹기 아니 어떤 거는 아니 못 보낼 거 아니니 시탕. 거웃다 거웃다하고 어라이나 왔다고 거웃다 맞다 생각하니. 아니 너의 문명 그 장난 사람들이 섰더니 뭐 문명 사람이라니. 아니 잘 걸고 있잖아. 저라 에이미 내 저런 놈 먹고 있니 가라. 저라 바바다마저 서로도 저러버린 거야 우리는 거우다가 지금나 요 너네 번. 내 머리야